ଅବହେଳା ସରକାରୀ ବାବୁ। ସାଳନ୍ଦୀ ଜଳସେଚନ ପରେ ଏବେ ଜଳ ନିଷ୍କାସନ ବିଭାଗର ଖୋଲିଲା ଗୁମର। ଠିକାଦାର ଓ ଯନ୍ତ୍ରୀ ମିଶି ଖାଇଗଲେ କୋଟି କୋଟି ଟଙ୍କା, ହେଲେ କାମ କରିଗଲେ ଅତି ନିମ୍ନମାନର। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଫକୀରପୁରର ଗ୍ରାମବାସୀ। ଜଳ ନିଷ୍କାସନ ବିଭାଗ ଅଧୀନରେ କାର୍ଯ୍ୟ ହେଉଥିବା ବାସୁଦେବପୁର ଡିଭିଜନର ନୂଆ ନଈରୁ ଆରମ୍ଭ ହୋଇ ରିକେଟ୍ କେନାଲରେ ସମୁଦାୟ 31 କିଲୋମିଟର, ଯାହାକି 2,88,92,211 ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ହେଉଥିବା ବେଳେ କାର୍ଯ୍ୟର 60% ଅର୍ଥାତ୍ 1,50,00,000 ବିଲ୍ ମଧ୍ୟ ଠିକାଦାରଙ୍କୁ ପେମେଣ୍ଟ ହୋଇସାରିଛି। କିନ୍ତୁ ଅନ୍ୟପଟେ ଫକୀରପୁର ନୂଆ ସାହିର ବାସିନ୍ଦାମାନେ ହୋଇଥିବା ନାଳର କାର୍ଯ୍ୟକୁ ଅତି ନିମ୍ନମାନର ଦର୍ଶାଇଛନ୍ତି। ଆଉ କାର୍ଯ୍ୟ ହେବା ଦିନଠାରୁ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଦେଖିନାହାନ୍ତି ବୋଲି କହିଛନ୍ତି। ଏଇ ଯୋଉ କାମ ଆଜ୍ଞା ହବା କଥା ଆମେ ଶୁଣିନଥିଲୁ, କିନ୍ତୁ ହଠାତ୍ ଦେଖିଲା ବେଳକୁ ଜେସି ଭେସିକି ପହଞ୍ଚିଲା। ଯଦି ପହଞ୍ଚିଲା କ'ଣ ହେଇଛି ନା, କାମ ହବ ଖୋଳାଯିବ, ଠିକ ଅଛି ଖୋଳ, ଖୋଳାଗଲା କିନ୍ତୁ ଦେଖିଲା ବେଳକୁ ୱାନ୍ ସାଇଡ଼ ଜାଗେ ଜାଗେ ଖୋଳିଲେ, ଜାଗେ ଜାଗେ ଛାଡ଼ିଦେଲେ। ଛାଡ଼ିଦେଇକି ତାଙ୍କୁ ଯେତେବେଳେ ପଚରା ହେଇଛି କି ଇଏକୁ ଛାଡ଼ି ଦେଉଛ କାହିଁକି, ନା ସୁବିଧା ହେଉନି ଆମେ କେମିତି ଖୋଳିମୁ ସେତିକିରେ, ତାହେଲେ ତମେ କେମିତି ଏଇଟାକୁ ତମେ ଏଇ ଯେଉଁ ଖଣ୍ଡିଆ କରିକି ଖୋଳିଲ, ଏଇଟା ତାହେଲେ ପାଣି ଆସିବ କେମିତି, ଯିବ କେମିତି? ଆଜ୍ଞା, ଏଠାରେ ଫଳ କେଉଁଠି ଲାଗିଛି କି କାମରେ? ନା ନା ନା, କେଉଁଠି ଲାଗିଛି? ସେପଟରେ ଲାଗିଛି, ସେ ସେପଟରେ ଲାଗିଛି, କେତେ ଟଙ୍କାର କାମ କ'ଣ ସେଇଟା ବି ମୁଁ ସଠିକ୍ କହିପାରିବି। ତେବେ ଗୋଟେ ପଟେ କାର୍ଯ୍ୟ ହେଉଥିବା ସ୍ଥାନର ସ୍ଥାନୀୟ ଲୋକେ କାର୍ଯ୍ୟ ଅତି ନିମ୍ନମାନର ହେଉଛି ଏବଂ ଠିକାଦାର କି ଯନ୍ତ୍ରୀ କାର୍ଯ୍ୟ ବେଳେ କାହାର ଦର୍ଶନ ମିଳୁନଥିବା କହୁଥିବା ବେଳେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ବାହାସ୍ଫୋଟ ମନ୍ତବ୍ୟ କେଉଁଠି ନା କେଉଁଠି କାର୍ଯ୍ୟର ଦୁର୍ନୀତିର ଆଭାସ ଦେଉଛି। ତେବେ ଫଳକ କେଉଁଠି ଲାଗିନଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ସହକାରୀ ଯନ୍ତ୍ରୀ ଖେଡ଼ୁଆଳପୁରର ଫଳକ ଲାଗିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କିନ୍ତୁ ଆମ କ୍ୟାମେରା ଟିମ୍ ଫଳକକୁ ଠାବ କରିବାରେ ବିଫଳ ହୋଇଥିଲା। ସେ କାମ ତ ଆମେ ଦେଖୁଛୁ, ଯିଏ ଆସିଲା କାମ ଏମିତି କାହିଁ କରୁଛନ୍ତି ଆମେ କହିପାରୁନୁ, ଆମେ ଯାହା କଣ୍ଟ୍ରାକ୍ଟ କହିଛି ସେଇଆ କରିବୁ। ମୁଁ ନିଜେ ତିନି ଥର ରହିକି କହିଛି, ଆଉ କିଏ କାମ ଆଣିଛି କ'ଣ କରିଛି ମୁଁ ଜାଣିନି। ନା ଯେଉଁ କାମ ହେଉଛି କାମ ଭଳିଆ ହେଇନି, ଅଧେ ଜାଗା ମାଟି ଉଠିଛି, ଅଧେ ଜାଗା ଉଠିନି, ଏହା ତ ଆମେ ଦେଖୁଛୁ। ଆଉ କାହାରି କାମ ପାଇନି, ଯାହା ସରପଞ୍ଚ ଆସିଛି ତା ଥରେ ପଚାରିଛୁ, ସିଏ କହିଛି ମୁଁ କ'ଣ କରିବି, ଯେତିକି କାମ ଆସିଛି ସେଟା କରିବି, ରୋଡ଼ ଆମର ପାଖର ଆମର ଘରର ନାହିଁ କାମ କରିବା ପାଇଁ, ଏତିକି ସିଏ କହି ଯାଇଛି। ମୁଁ ଦୁଇ ଥର ପଚାରିଛି, ନା ଟୋଟାଲ 10 ବର୍ଷ ଏଠି କାମ ହେଇନି, ଏଇ ବର୍ଷ ଆସିଛି ଯାହା ଖଣ୍ଡି ଆମ ନେଇ କରିକି ଯାଇଛି। ନା ୟା ଭିତରେ ଆମର ଏ ଏରିଆର କେଉଁଠି ଫଳକ ନାଗିନି, ନା ସେମିତି କିଛି ଆମେ କାହାରୁ ପଚାରିନୁ କି କହିନାହାନ୍ତି। ଦେଖନ୍ତୁ, ଡ୍ରେନେଜ୍ ହିସାବରେ କାମ ହେଉଛି ଯେ ଆମେ କିଛି ସେ ବିଷୟରେ ଜାଣିନାହୁଁ। ଦ୍ୱିତୀୟ କଥା ହେଲେ ଆମେ ଯେତେବେଳେ ଡୋଜର ବାଲାଙ୍କୁ ପଚାରୁ, ଆପଣ ଏମିତି କ'ଣ ଆମ୍ପୁଲ ଦିଆଛନ୍ତି, କହିଲେ ଆମକୁ କିଛି କହିବାରନି, ଆମକୁ ଯେଉଁ ଅର୍ଡ଼ର ହେଇଛି ଆମେ ସେୟା କରୁଛୁ, ଆମ କଣ୍ଟ୍ରାକ୍ଟ ଯାହା କହିଛି ଆମେ ସେଇ ହିସାବରେ କାମ କରୁଛୁ। ଛୋଟ ଛୋଟ ଡୋଜର ଆଣିଛନ୍ତି, ସେ ଶୁଣ୍ଢ ପାଉନି, ପାଖରୁ ଖାଲି ଆମ୍ପୁଡ଼ି ଆଣିକି ତାକୁ ଉପରକୁ ଉଠେଇ ଦେଉଛନ୍ତି, କାମ ପ୍ରକୃତରେ ଭଲ ହେଇନାହିଁ। ଆଜ୍ଞା, ଏଇଟା ଟୋଟାଲ ଚାଷ ଏରିଆ, ପାଣି ଏଇ କ'ଣ ଗଲେ ସେଇଠି କ'ଣ ଯାଇକି ବୁଲିକି ସବୁଆଡ଼କୁ ପାଣି ଯାଉଛି, ଇଏ ଟୋଟାଲ ଏ ଏରିଆର ଏଇ ନାଳ ଉପରେ ନିର୍ଭର କରେ। ମରୁଡ଼ି ହେଲେ ଆମେ ଏଇଥିରୁ ପାଣି ଦେଇକି ଧାନ ଦୁଇଟା ଉପାର୍ଜନ କରିବୁ, ଆଉ ଯଦି ଆଷାଢ଼ ମାସରେ ବର୍ଷା ନ ହୁଏ ଏଇ ନାଳରୁ ପାଣି ଉଠେଇକି ଆମେ ଚାଷ କରିବୁ, ଏଇଟା ହେଉଛି ଆମର। ସେଭଳି ସୂଚନା ରହିଛି କିଛି ଦିନ ତଳେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନ ରାଣୀତାଲ କେନାଲ ବନ୍ଧର ଦୁର୍ନୀତି ସମ୍ବନ୍ଧୀୟ ଖବର ପରିବେଷଣ ପରେ ଉପରିସ୍ଥ ଅଧିକାରୀଙ୍କର ତଦନ୍ତ ହୋଇ କାର୍ଯ୍ୟକୁ ସଠିକ୍ ରୂପେ କରିବା ପାଇଁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୁଣି ଜଳ ନିଷ୍କାସନ ବିଭାଗର ଏଭଳି ବେପରିଆ କାର୍ଯ୍ୟକୁ କେବେ ସଠିକ୍ ଭାବେ ତଦନ୍ତ ହୋଇ କାର୍ଯ୍ୟ ହେବ ତାହା ଗ୍ରାମବାସୀମାନେ ଦାବି କରିଛନ୍ତି। କାମ ଭଲ ହେଇନାହିଁ, ବିଲକୁଲ ଭଲ ହେଇନାହିଁ, ପୁରା ଅଡ଼ କାମ ହେଇଛି। କେଉଁଠି କାମ ଆଜ୍ଞା ଆରମ୍ଭ ହେଇଛି, କେଉଁଠୁ ଆରମ୍ଭ ହେଇଛି, କେଉଁଠି ଶେଷ କରୁଛନ୍ତି ଆମେ ବୁଝିପାରୁନାହାନ୍ତି, ଆଉ କିଏ କାମ କରୁଛି ତାହା ବି ଆମେ ଜାଣିପାରୁନୁ। ଫଳ କେଉଁଠି ଲାଗିନି, ଫଳ ଲାଗିନି, ସେ ଅଫିସର ବି ଆସିନାହାନ୍ତି, ନା ବିଲକୁଲ ଭଲ ହେଉନି, କାମ ବିଲକୁଲ ଭଲ ହେଉନି। ତେବେ ବିଭାଗୀୟ ଅଧିକାରୀ କାର୍ଯ୍ୟ ଠକି ଚାଲୁଛି ଆଉ ଫଳକ ମଧ୍ୟ ଲାଗିଛି ବୋଲି କହୁଥିବା ବେଳେ ପାଞ୍ଚଖଣ୍ଡ ପଞ୍ଚାୟତର ଗ୍ରାମବାସୀ କାର୍ଯ୍ୟ ଅତି ନିମ୍ନମାନର ହେଉଛି ବୋଲି କ୍ୟାମେରା ସମ୍ମୁଖରେ ଯୁକ୍ତି ବାଢ଼ିଛନ୍ତି। ତେବେ କିଏ ସତ କହୁଛି, କିଏ ମିଛ କହୁଛି, ବିଭାଗୀୟ ଉଚ୍ଚ ପଦାଧିକାରୀ ନା ଗ୍ରାମବାସୀ, ତଦନ୍ତ ହେଲେ ଏ ଚିତ୍ର ସ୍ପଷ୍ଟ ହେବ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିନିଧି ଟିଭି। ଏ
सीक्रेट को सीक्रेट कहले नटिया भाई से सीक्रेट हेले पाठशाला पाठशाला पढ़ा मस्ती मी।